ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ କିଛି ଗୋଟେ କଥା କହିବା ପାଇଁ ଚାହୁଁଛି। ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ମାନେ ଲଙ୍ଗ୍ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି ଫାର୍ଷ୍ଟ ଟାଇମ୍। ସେଇ ଭିଡ଼ିଓରେ ମୁଁ ମୋର ମାନେ ଆଇଡ଼ି ବ୍ୟାନ୍ କେମିତି କ'ଣ ହେଇଥିଲା, ସେଇ ଫିଲିଙ୍ଗସଟା ବାସ୍ ମୁଁ ସେୟାର କରିଥିଲି। ମୋ ଫ୍ୟାନ୍ମାନଙ୍କ ପାଇଁ ହିଁ ମୁଁ ସେୟାର କରିଥିଲି, ନା କି କାହାକୁ ରୋଷ୍ଟ କରିଥିଲି, ନା ଏକ୍ସପୋଜ୍ କରିଥିଲି, ନା କିଛି କାହାକୁ କହିଥିଲି। ତ କିଛି ଲୋକ କ'ଣ କଲେ ନା, ନିଜେ ତ କିଛି କରିପାରିବେନି, ଅନ୍ୟମାନଙ୍କୁ କହିକି ଭାଇ ମୋ ନେମ୍ରେ ସଦା ଭିଡ଼ିଓ ଆଣିଛନ୍ତି। ମାନେ ନିଜର ତ ସେତିକି ଦମ୍ ନାହିଁ ଭାଇ ସାମ୍ନାରେ କାହାକୁ କିଛି କହିବାକୁ, ଆଉ କାହାକୁ ମାନେ ଶିଖେଇକି ନା ମଧୁକୁ ଗାଳି କରେ, ୟୁଟ୍ୟୁବରେ ଭିଡ଼ିଓ ପକା। ଭାଇ, ସେ ବି ଭିଡ଼ିଓ ବି ସେ ଭାଇ ସେ ପିଲା ପକେଇ ବି ଦେଇଛି। ମାନେ ମୁଁ କ'ଣ କହିବି ମୁଁ ବୁଝିପାରୁନି। ମାନେ ତମେ ଏତେ ଡରକୁରା ଭାଇ, ମୁଁ ଜାଣିନଥିଲି ରେ ଭାଇ। ଯିଏ କହିଛି ତାକୁ ମାନେ ଏଇ ଯେଉଁ ଭିଡ଼ିଓଟା ପକେଇବା ପାଇଁ, ତା ମୁହଁରେ ଲଜ୍ଜା ସରମ ବୋଲି ଟିକେ ନାହିଁ। ଯିଏ ପକେଇଛି ବି, ତା ମୁହଁରେ ବି ଟିକେ ଲଜ୍ଜା ସରମ ବୋଲି ନାହିଁ। ସାଙ୍ଗମାନେ, ସେ ପିଲା ତ ମାନେ ଯାହା ଭିଡ଼ିଓ ପକେଇଲା ମୋ ନେମ୍ରେ, ମାନେ ଗାଳି ଫାଳି କରିକି, ଛାଡ଼ ସେ କଥା, ମାର ଗଲି। କିନ୍ତୁ ଆମର ଏଇଠି ନାନୀ ଜଣେ ଅଛନ୍ତି, ସେ କ'ଣ କହୁଛନ୍ତି ନା ଆମେ ତାଙ୍କ ଭିଡ଼ିଓକୁ ଷ୍ଟୋରି ଦେଲୁନି। କ'ଣ ଷ୍ଟୋରି ଦେଲୁନି ନା ସପୋର୍ଟ କଲୁନି। ସେ ଯେଉଁ ଆଇଡ଼ି ବ୍ୟାନ୍ର ଗୋଟେ ଭିଡ଼ିଓ ପକେଇଥିଲେ, ସେ ଭିଡ଼ିଓ ଆମେ ଷ୍ଟୋରି ପକେଇଲୁନି, ତ ସପୋର୍ଟ କଲୁନି। ତ ସାଙ୍ଗମାନେ, ଏଇଠି ମୁଁ ଗୋଟେ କଥା କହୁଛି, ମାନେ ମୋତେ କହିଲା ବେଳେ ବି ହସ ଲାଗୁଛି। କ'ଣ କହିବି ମୁଁ ବୁଝିପାରୁନି ବି, ହେଲେ ବି ମାନେ କହୁଛି, ଶୁଣନ୍ତୁ। ସେଦିନ ମାନେ କନଫରେନ୍ସ କଲ୍ ଥିଲା। ମୁଁ ହିଁ ନିଜେ କହିଥିଲି ଇଗ୍ନୋରକୁ କଲ୍ କର, କନଫରେନ୍ସ କର ବୋଲି, ହେଲା। ବାକି ମୁଁ କାହିଁକି କହିଥିଲି, ଏଇଟା ମୁଁ ଆପଣଙ୍କୁ କହୁଛି। ମୁଁ ଏଇଆ କହିଥିଲି କି ଇଗ୍ନୋର କଲ୍ କର, ତା ଆଇଡ଼ି ଅନବ୍ୟାନ୍ ପାଇଁ ଯଦି କିଛି ବି ହେଲ୍ପ ଦରକାର ମୁଁ କରିବି। ଜଣେ ଅଛନ୍ତି ମୋର ଆଇଡ଼ି ଅନବ୍ୟାନ୍ ମାନେ ଶିଖିଛନ୍ତି କରିବା, କରିପାରୁଛନ୍ତି। ଯେତେ ପରମାନେଣ୍ଟ ଆଇଡ଼ି ବ୍ୟାନ୍ ହେଲେ ବି କରିପାରୁଛନ୍ତି। ସେଇଟା ବାସ୍ ମୁଁ କହିବା ପାଇଁ ହିଁ ତାଙ୍କୁ କଲ୍ କରିଥିଲି ରେ ଭାଇ। ତ ସମସ୍ତେ କନଫରେନ୍ସରେ ଥିଲୁ। ତ କଥାଟା ଏଇଆ ହେଲା କି ମୁଁ ମାନେ ଗୋଟେ ମାନେ ଉଦ୍ଦେଶ୍ୟରେ କଲ୍ କରିଥିଲି କି ଆଇଡ଼ିଟା କେମିତି ଅନବ୍ୟାନ୍ ହେବ, ସେଇ ଇଏରେ ମୁଁ କଲ୍ କରିଥିଲି। କିନ୍ତୁ ଭାଇ, ସେମାନେ କ'ଣ କଲେ ନା, ସେମାନେ କହିଲେ କି ଆଉ ଆମେ ଗୋଟେ ଭିଡ଼ିଓ ଆଣୁଛୁ, ଆଇଡ଼ି କିଏ ସବୁ ବ୍ୟାନ୍ କରୁଛି, ଆଇଡ଼ି କିଏ ସବୁ ମାନେ ଚୋରି କରୁଛି, ତା ନାଁରେ ପୁରା ପ୍ରୁଫ୍ ଅଛି, ମୁଁ ମାନେ ଗୋଟେ ଭିଡ଼ିଓ ଆଣୁଛି, ପ୍ଲିଜ୍ ମୋତେ ସପୋର୍ଟ କର, ଫୁଲ୍ ପ୍ରୁଫ୍ ସହିତ ପୁରା ଭିଡ଼ିଓ ଆସୁଛି, ଖାଲି ୱେଟ୍ କର। ଆମେ ଏଥିପାଇଁ କି ହଁ କଲୁ କି ନାଇଁ, ହଉ ଠିକ୍ ଅଛି, ଯଦି ଏତେ ବି ପ୍ରୁଫ୍ ଅଛି ତ ଭଲ ନା। ଯିଏ ବି ମାନେ ଆଇଡ଼ି ବ୍ୟାନ୍ କରିଥିଲା, ସେ ତ ଏକ୍ସପୋଜ୍ ହେଇଯିବ ନା, ସେଇଥିପାଇଁ କି ବାସ୍ ଆମେ ହଁ କରିଥିଲୁ। କିନ୍ତୁ ଭାଇମାନେ, ବିଶ୍ୱାସ କର, ସେ ଭିଡ଼ିଓରେ କେଉଁ ଗୋଟେ ବାଳ ପ୍ରୁଫ୍ ନାହିଁ। ମାନେ ଆମେ ଗୋଟେ ମାନେ ଏକ୍ସାଇଟେଡ୍, ମାନେ ଖୁସି ମୁଁ ଗୋଟେ ହେଇଥିଲି କି ଠିକ୍ ଅଛି, ଯଦି ଜଣେ କିଏ ଗୋଟେ ଆଇଡି ବ୍ୟାନ୍ ଯିଏ କରୁଛି, ତାକୁ ଯିଏ ଏକ୍ସପୋଜ୍ କରୁଛି, ପ୍ରୁଫ୍ ସହିତ କରିବ ତ ଭଲ ଅଛି ନା, ଆମେ ବି ଷ୍ଟୋରି ଦେବୁ, ସେ ବି ଧରା ପଡ଼ୁ। ବାକି ଭାଇ, ଆମେ କେଉଁ ହିସାବରେ ସେ ଭିଡ଼ିଓ ଦେବୁ, ମାନେ ଷ୍ଟୋରି, ମୁଁ କିଛି ବୁଝିପାରିଲିନି। गजब बेइज्जती है। ଫାର୍ଷ୍ଟ କଥା ହେଲା କି ସେଇ ଭିଡ଼ିଓରେ କିଛି ପ୍ରୁଫ୍ ହିଁ ନଥିଲା। ତାପରେ ସେମାନେ ଯାହାକୁ ମାନେ ବ୍ଲେମ୍ କରୁଥିଲେ, ତ ତା ଏଗେନଷ୍ଟରେ ହିଁ କିଛି ପ୍ରୁଫ୍ ହିଁ ନଥିଲା। ତ ଆମେ ଗୋଟେ ମାନେ ବିନା କାରଣରେ ମାନେ କାହା ଏଗେନଷ୍ଟରେ କାହିଁକି ଯିବୁ ଭାଇ? ବିନା ପ୍ରୁଫ୍ରେ କାହିଁକି ଯିବୁ? ତମେ ହେଲେ ବି ଯାଇନଥାନ୍ତ ରେ। ତମେ ଯେଉଁ ଆମକୁ ମାନେ ଏବେ ବ୍ଲେମ୍ କରୁଛ କି ସପୋର୍ଟ କରୁନୁ, ଇଏ କରୁନୁ, ତମେ କେତେ ଯାଇଥାନ୍ତ? ତମେ ନିଜେ ମନକୁ ପଚାର, ହେଲା। बात तो सही है। ଭାଇ ଆଉ ନାନୀ, ତମେ ଭିଡ଼ିଓ ଆଣୁଛ, ଭିଡ଼ିଓ ଆଣିକି କହୁଛ କି ଏକ୍ସପୋଜ୍ ହେଲା, ଇଏ ହେଲା, ମାନେ ଥମ୍ବନେଲ୍ ଏମିତି ଦେଉଛ, ମାନେ ଯେମିତି ଯିଏ ହେଲେ କହିବ ଭାଇ, ଏଇ ଭିଡ଼ିଓରେ ଆଜି ମାନେ ଆଇଡି ବ୍ୟାନ୍ କରୁଥିବା ଲୋକଟା ପୁରା ଏକ୍ସପୋଜ୍ ହେଇଯିବ, ପୁରା ଫୁଲ୍ ପ୍ରୁଫ୍ ସହିତ ପୁରା ଏକ୍ସପୋଜ୍ ହେଇଯିବ। କିନ୍ତୁ ବାଳ କେଉଁ ଟଙ୍କାକର ତ ପ୍ରୁଫ୍ ନାହିଁ। କିନ୍ତୁ କ'ଣ ନା ଭିଡ଼ିଓରେ ଆପଣମାନେ ଯଦି ଏଇ ଭିଡ଼ିଓରେ 500 ଲାଇକ୍ କରିଦେବେ, 1000 ଭିଉ କମ୍ପ୍ଲିଟ୍ କରିଦେବେ, ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ମାନେ ପାର୍ଟ 2ରେ ତାର ପୁରା ଫୁଲ୍ ପ୍ରୁଫ୍ ସହିତ ଆଉ ଗୋଟେ ଭିଡ଼ିଓ ଆଣିବୁ। ବାଳ କ'ଣ ଏଟା? କ'ଣ ସିରିଆଲ ଚାଲିଛି? ଏପିସୋଡ଼ 1, ଏପିସୋଡ଼ 2, ଏପିସୋଡ଼ 3 କରୁଛ ଆଁ? ଯଦି ବାଳ ତୁମ ପାଖରେ ଏତେ ପ୍ରୁଫ୍ ଅଛି, ତମେ ଦେଖାଉନ ବାଳ ପ୍ରୁଫ୍। ଗୋଟେ ଭିଡ଼ିଓରେ ପ୍ରୁଫ୍ ଦେଖେଇବ, ଏତେ ଗପୁଛ କ'ଣ ପାଇଁ ଆଁ? କଲ୍ ରେକର୍ଡ଼ ଅଛି, ଇଏ ଅଛି, ଏତେ ପ୍ରୁଫ୍ ଅଛି, ଦେଖେଇଦେବ ତ ସାଙ୍ଗେ ସାଙ୍ଗେ। ଆଉ ଏତେ ଭାଷଣ କ'ଣ? ମାନେ ଗୋଟେ ପ୍ରୁଫ୍କୁ ତମେ କ'ଣ ପାର୍ଟ ପାର୍ଟ ନେଇକି ଆଇବ ଆଁ? କ'ଣ ଲୋକମାନେ କ'ଣ ବୋକାଚୁଦା ଆଁ? ଭାଇ, ମୁଁ ବି କହୁଛି, ତମ ପାଖରେ ଯଦି କିଛି ବି ପ୍ରୁଫ୍ ଅଛି, ଯାହା ବି ପ୍ରୁଫ୍ ଥାଉ, ପବ୍ଲିକ୍ କର ପୁରା, ହେଲା। ଆଉ ଏମିତି ପାର୍ଟ 1, ପାର୍ଟ 2, ଏପିସୋଡ଼ 1, ଏପିସୋଡ଼ 2, 500 ଭିଉ, 500 ଲାଇକ୍ କହିକି ଭାଇ ଲୋକଙ୍କୁ ବୋକାଚୋଦା କରାଅନି। ସତରେ ଯଦି ପ୍ରୁଫ୍ ରଖିଛ ଭାଇ, ପ୍ରୁଫ୍ ସହିତ ନେକ୍ସଟ ଭିଡ଼ିଓରେ ଆଣିବ, ହେଲା, ନା କି ରୋଷ୍ଟ କରିକି ମାନେ କିଛି ବାଳ ଭଳିଆ କଥା କହିକି ଆଣିବନି। ଯଦି ସତରେ ତମେ ମାନେ ପ୍ରୁଫ୍ ରଖିଛ, ତାହେଲେ ତମେ ପ୍ରୁଫ୍ ସହିତ ହିଁ ଭିଡ଼ିଓ ଆଣିବ, ହେଲା। ମୁଁ ତମକୁ ଚ୍ୟାଲେଞ୍ଜ ଦେଉଛି। କାହିଁକି ନା ଭାଇ, ଆମେ ଡରୁନୁ, କାରଣ କେହି କହିପାରିବେନି ଯେ ଆମେ ମାନେ କାହାକୁ ମାନେ କହୁଛୁ କି କାହାର ଆଇଡି ବ୍ୟାନ୍ କରିବା ପାଇଁ, ବୁଝିଲ? ତ ସାଙ୍ଗମାନେ, ଆଉ ଗୋଟେ କଥା, ଯେତେବେଳେ ମୋ ଆଇଡି ବ୍ୟାନ୍ ହେଲା, ତ ମୁଁ କିଛି ଲୋକଙ୍କୁ ଡରାଇବା ପାଇଁ ମୁଁ କହିଥିଲି କି ମୋର ଯିଏ ଆଇଡି ନେଇଛି, ମୁଁ ସେଇ ଆଇଡି ମାନେ ମୋର ବ୍ୟାନ୍ ହେଲା ବୋଲିକି ମୁଁ ସାଇବର ଇଏରେ କମ୍ପ୍ଲେନ୍ ଦେବି, ମୁଁ କହିଥିଲି, ଠିକ୍ ଅଛି। ତ ଏଇ କଥାଟା ମୁଁ ସେ ନାନୀଙ୍କର ଟିକେ ମାନେ ଟିକେ ଖାସ୍ ଲୋକଙ୍କୁ କହିଥିଲି। समझ रहे हो? समझ रहे हो आप? समझ रहे हो ना? ଆପଣମାନେ ବିଲିଭ୍ କରିବେନି, କହିବେ କି ମାନେ ସେ କଥାଟା ମୁଁ ମୋ ନିଜ ଆଡ଼କୁ ଜାଣିକି ଟାଣିକି କହୁଛି। ନାଇଁ ଭାଇ, ମୁଁ ହିଁ କହିଥିଲି ତାଙ୍କୁ। ମୁଁ ସ୍କ୍ରିନସଟ୍ ରଖିଛି, ଆପଣମାନେ ନିଜେ ଦେଖନ୍ତୁ। ତ ସାଙ୍ଗମାନେ, ସ୍କ୍ରିନସଟ୍ ତ ଆପଣମାନେ ଦେଖିଲେ, ଡିପି ଦେଖିକି ଜାଣିପାରୁଥିବେ, ମୋତେ ଆଉ କିଛି କହିବା ପାଇଁ ପଡ଼ିବନି। ମାନେ କ'ଣ କି, ମୁଁ ଏଇ କଥାଟା ମାନେ ଏଇଥିପାଇଁ କହିଥିଲି କି ଯିଏ ବି ମୋ ଆଇଡ଼ି ବ୍ୟାନ୍ କରିଛି, ବାସ୍ ସେଇ ଗୋଟେ ଡରରେ, ବାସ୍ କାଳେ ମୋ ଆଇଡ଼ି ଅନବ୍ୟାନ୍ କରିଦେବ, ସେଇଥିପାଇଁ ହିଁ ବାସ୍ କହିଥିଲି କି ସାଇବର ଇଏରେ ମାନେ କମ୍ପ୍ଲେନ୍ ଦେବି। ତ ସେଇ ସାଇବର କେସ୍ ମାନେ କଥାଟାକୁ ନେଇକି ନାନୀ ମୋତେ କ'ଣ କହିଛନ୍ତି ନା, ତମେ କିଏ ମାନେ ସାଇବର କେସ୍ ମାନେ ଦେବା ପାଇଁ କହୁଥିଲ ଆଇଡ଼ି ବ୍ୟାନ୍ ପାଇଁ, ତ କେମିତି କ'ଣ ଦିଆଯାଏ ମୋତେ ଟିକେ ଶିଖେଇଦେବ। ମାନେ ସେଇ କଥାଟା ଟିକେ ମାନେ କ'ଣ କି ମଜାକ ଉଡ଼େଇଲା ଟାଇପ୍ର କହିଛନ୍ତି। ତ ମୁଁ ଏଇଠି କହିଦେଉଛି ଗୋଟେ କଥା ଭାଇ, ପ୍ରୋବ୍ଲେମ୍ ଅଛି ତ ସଲ୍ୟୁସନ୍ ବି ଅଛି। ଯଦି ସାଇବର କେସ୍ ବୋଲି ଗୋଟେ ଜିନିଷ ଅଛି, ତାହେଲେ କିଛି ତ ସେମିତି ଜିନିଷ ହେଉଥିବ ନା। ତ ସାଇବର କେସ୍ ଅଛି ତ ଭାଇ, ମୁଁ ସିନା ଡରେଇବା ପାଇଁ କହିଦେଲି, ବାକି ସାଇବର କେସ୍ ତ ହୁଏ ନା। ତମେ ବୋଧେ ପାଠ ସାଠ ପଢ଼ିନ, ବୋଧେ ଜାଣିନ। କାରଣ ଗୋଟେ ଶିକ୍ଷିତ ପିଲା କେବେ ଏଇ ଯେଉଁ ସାଇବର କେସ୍କୁ ନେଇକି ମାନେ ମଜାକ ଉଡ଼େଇବନି, କାରଣ ଭାଇ ସେମିତି ହେଉଛି। କିନ୍ତୁ ଭାଇ, ଆମ ନାନୀ ଏପର୍ଯ୍ୟନ୍ତ ସାଇବର କେସ୍ ବିଷୟରେ ଜାଣିନାହାନ୍ତି। कौन है ये लोग? कहाँ से आते हैं ये? ଏ ବାଳ, ଠିକ୍ କଥା ତ। ତମେ କେମିତି ଜାଣିବ? ତମେ ମଣିଷ ଛୁଆ ହେଇଥିଲେ ସିନା ଜାଣିବ। ତମେ ତ ସେଇ ଫ୍ରି ଫାୟାରରେ ରହୁଥିବା ପଶୁ ପକ୍ଷୀ ଜୀବଜନ୍ତୁ ନା, ତମେ କେମିତି ଜାଣିବ? ଛାଡ଼। Would like to take notes while I take tokes of the marijuana smoke. Oh, you wanna choke? Gun smoke, gun smoke. Biggie Smalls for mayor. The ମୁଁ ତାହେଲେ ବେକାରରେ ଭୁଲ ବୁଝୁଥିଲି। ଛି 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 ଛି, ସରି ନାନୀ, ଟିକେ ଭୁଲ ବୁଝିଦେଲି, ମାନେ ତମକୁ ଟିକେ ମଣିଷ ଛୁଆ ଭାବିଦେଲି ଆଉ। ହାରିଗଲେ। ସାଙ୍ଗମାନେ, ନାନୀ ଆମର ଆଉ କ'ଣ ଗୋଟେ କଥା କହିଥିଲେ ନା, ତମର ଫଲୋଅର୍ସ କେତେ ମୁଁ ଜାଣିନି, କିନ୍ତୁ ମୋଠୁ ସିଓର କମ୍ ଥିବ, ଏଇ କଥା ସେ କହିଥିଲେ। क्या क्या बात कर रहे हैं? ନାନୀ, ଏତେ ଗର୍ବ କ'ଣ ପାଇଁ? ଏତେ ଗର୍ବ ଭଲ ନୁହଁ। बे, तू मुझे गलत मत बोल। तू खुद को गलत बोल। तू खुद की औकात देख। तू अपनी गरबान में झांक के देख। तू खुद की औकात देख। तू ये देख कि तू खुद क्या है। मेरी औकात की बात मत करियो, मैं तो करोड़पति इंसान हूँ। ତ ସାଙ୍ଗମାନେ, ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି। ଯାହାର ଯେତିକି ବି ଫଲୋଅର୍ସ ହଉ, 100 ହଉ, 1000 ହଉ, 1 ମିଲିୟନ୍ ହଉ, ଯେତେ ବି ହଉ ଭାଇ, ସେ ତା ନିଜ ପରିଶ୍ରମରେ କରୁଛି, ହେଲା? ନିଜ ପରିଶ୍ରମରେ କରୁଛି, ତମକୁ କାହିଁ ବାଧୁଛି? ନାନୀ, ତମେ ଯେଉଁ ଏଇ ଯେଉଁ ଘମଣ୍ଡର ସହିତ କହିଥିଲ କି ମୋର 18 କେ ଫଲୋଅର୍ସ, ମାନେ ତମର 18 କେ ଫଲୋଅର୍ସ ହେଇଛି। ଆଚ୍ଛା, ଠିକ୍ ଅଛି, ତମର ହେଇଛି। ତମେ କେତେ ବର୍ଷ ଲାଗିଥିଲା ତମକୁ କରିବା ପାଇଁ? ନିହାତି 3 ବର୍ଷ ଭଳିଆ ଲାଗିଥିବ। ତ ତମେ ନିଜେ ଭାବ, ଯଦି ତମେ 3 ବର୍ଷରେ 18 କେ କରୁଛ, ମୁଁ 3 ମନ୍ଥରେ 8000 କରିଦେଇଛି। ଯଦି ମୁଁ 3 ମନ୍ଥରେ 8000 କରିଛି, ତମ ମୋବାଇଲରେ ତ କାଲକୁଲେଟର୍ ଥିବ, ତାହେଲେ ତମେ ନିଜେ ହିସାବ କର। 3 ମନ୍ଥରେ ଯଦି ମୋର 8000 ହେଇଯାଉଛି, ତାହେଲେ ମୁଁ କେଉଁ ଟାଇପ୍ର ଗ୍ରୋ କରିଛି ଆଉ ମୁଁ 3 ବର୍ଷରେ କେତେ ଫଲୋଅର୍ସ ମୋର ମୁଁ କରିପାରିବି, ହିସାବ କରିକି ମୋତେ କମେଣ୍ଟରେ ଜଣେଇବ, ଠିକ୍ ଅଛି? ଏ ଯେଉଁ ଫଲୋଅର୍ସର ଯେଉଁ ଘମଣ୍ଡ ଦେଖିଲ ନା, ଏଇଟା ଠିକ୍ କଥା ନୁହେଁ, ହେଲା? ଆଉ ଗୋଟେ କଥା, ଏପର୍ଯ୍ୟନ୍ତ ତମ ଆଇଡ଼ି ବି ଅନବ୍ୟାନ୍ ହେଇନି। ଭଗବାନଙ୍କୁ ମୁଁ ଡାକୁଛି, ତମ ଆଇଡ଼ି ଅନବ୍ୟାନ୍ ହେଇଯାଉ ଜଲ୍ଦି। ମୁଁ ଏଇଠି ଅଛି, ମୁଁ କୁଆଡ଼େ ଯାଉନି, ଠିକ୍ ଅଛି? ତମେ ବି ଆସ। ତାପରେ ଯେଉଁ ଫଲୋଅର୍ସର ଯେଉଁ ଘମଣ୍ଡ ଦେଖେଇକି ଯେଉଁ କହିଦେଇଛ ମୋର ଏତେ ଫଲୋଅର୍ସ, ତମ ମୋଠୁ ତମର କମ୍ ଅଛି, ଏଇ ଯେଉଁ କଥାଟା କହିନ, ସେ କଥାର ଜବାବ ମୁଁ ତମକୁ ଦେବି। ମୁଁ ଓପନଲି ଚ୍ୟାଲେଞ୍ଜ କରୁଛି, ଠିକ୍ ଅଛି? ତ ସାଙ୍ଗମାନେ, ତମେ ନିଜେ କୁହ, ଯାହାର ଯେତିକି ବି ଫଲୋଅର୍ସ ଥାଉ, ସେ ତା ନିଜ ପରିଶ୍ରମରେ ତ କରିଛି ନା? ନା କି କାହାର ଅଧିକା ଫଲୋଅର୍ସ ହେଲେ ସେ ଘମଣ୍ଡ ଦେଖେଇବ। ତ ଏଇ ଯେଉଁ ଘମଣ୍ଡର କଥାଟା ଯେଉଁ ସେ କହିଛନ୍ତି ନା, ତମର କମ୍ ଫଲୋଅର୍ସ, ମୋର ଅଧିକା, ଏଇ କଥାଟା ମାନେ ଏଇଟା କହିବା ଠିକ୍ କି? ମାନେ ମୁଁ ଏଇ ଯେଉଁ ଫାଲତୁ କଥାରେ ମୋତେ ମାନେ ପଡ଼ିବାର ହିଁ ଇଚ୍ଛା ନାହିଁ ଭାଇ, କିନ୍ତୁ ଇନଡାଇରେକ୍ଟଲି ଏମାନେ ମୋତେ ହିଁ ଟାଣୁଛନ୍ତି ରେ, ମାନେ ବାଧ୍ୟ କରୁଛନ୍ତି, ଭାଇ ତୁ କର ଭିଡ଼ିଓ, ରୋଷ୍ଟ କରେ। ମାନେ ଏମିତି ଏମାନେ କାମ ଗୁଡ଼ା କରୁଛନ୍ତି, ମୁଁ ରିପ୍ଲାଏ ନ ଦେଇକି ଭାଇ ରହିପାରୁନି। ମାନେ କେତେବେଳେ ଫଲୋଅର୍ସର ଘମଣ୍ଡ, କେତେବେଳେ ସାଇବର କେସ୍, ମାନେ କ'ଣ ଜାଣିନାହାନ୍ତି, ମାନେ ଏମିତି କହୁଛନ୍ତି କି ଛୁଆ ବି ତମେ ମାନେ କେଉଁ ଧାତୁରେ ଗଢ଼ା, ଆଁ? କେଉଁ ଧାତୁରେ ଗଢ଼ା ତମେ ମାନେ? ତମେ ମାନେ ଏମିତି ହଉଛ ନା, ମାନେ ଏମିତି କୁଣ୍ଡେଇ କାଣ୍ଡେଇ ହଉଛ, ମାନେ ବାଇଡଙ୍କ ବିଛୁଆତି ବି ତମ ଆଗରେ ଫିକା ପଡ଼ିଯିବେ। ତ ଆଉ ଗୋଟେ କଥା ସାଙ୍ଗମାନେ, ନାନୀଙ୍କର ଏଇଟା ବି ପ୍ରୋବ୍ଲେମ୍ ହେଉଛି, ମାନେ କିଏ କ'ଣ ଭିଡ଼ିଓ ବନଉଛି, ଲବିରେ କ'ଣ ବନଉଛି, ଏଇଟା ବି ନାନୀଙ୍କର ପ୍ରୋବ୍ଲେମ୍ ହେଉଛି। ନାନୀ, ଯିଏ ଯାହା ବି ଭିଡ଼ିଓ ବନଉ, ସେ ତା ପାଇଁ ବନଉଛି ନା, ତା ଫ୍ୟାନ୍ସ ମାନଙ୍କ ପାଇଁ ବନଉଛି। ଫ୍ୟାନ୍ସ ମାନେ ତାକୁ ସପୋର୍ଟ ବି କରୁଛନ୍ତି। ତମର କ'ଣ ଯାଉଛି? ତମେ ତମ କାମ ଦେଖ ନା। ଅନ୍ୟମାନେ କ'ଣ କରୁଛନ୍ତି, ତମେ ସେଇଟା କାହିଁ ଦେଖୁଛ? ତମେ ତାଙ୍କୁ କାହିଁ ଜଳୁଛ? ହଁ, ଅବଭିୟସଲି ଜଳିବ, ଜଲନ ତ ହବ, କାରଣ ସେ ତମ ବରାବରି ପହଞ୍ଚି ଗଲେଣି ନା। ଆଚ୍ଛା, ସାଙ୍ଗମାନେ, ମୁଁ ଏଇଠି ଗୋଟେ କଥା କହୁଛି। ଯିଏ ଯାହା ବି ଭିଡ଼ିଓ ବନଉ, ଡବଲ ମିନିଂ ବନଉ, ସିଙ୍ଗଲ ମିନିଂ ବନଉ, ଟ୍ରିପଲ ମିନିଂ ବନଉ, ସେ ଯେତେଟା ମିନିଂ ବନଉ, ତା ଇଚ୍ଛା ନା। ତମେ କାହିଁ କହୁଛ? बात तो सही है। ତମେ ଆସିକି ଯେଉଁ ଭାଷଣ ମାରୁଛ ଭାଇ, ତା ଘର ଲୋକ ଦେଖୁଥିବେ, ଇଏ ଦେଖୁଥିବ, ସିଏ ଦେଖୁଥିବ। ଭାଇ, ସେ ବନଉଛି, ସେ ଜାଣିନି କି ସେ କିଏ ଦେଖୁଛି କ'ଣ, କିଏ ନ ଦେଖୁଛି? ତମେ କାହିଁ ତା ବିଷୟରେ ଏତେ ଚିନ୍ତା କରୁଛ, ମୁଁ ବୁଝିପାରୁନି। ଏସବୁ କଥା ଛାଡ଼ ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ମାନେ ଆମର ଯେଉଁ ନାନୀ କହିଲେ କି ଆମେ ଷ୍ଟୋରି ପକେଇଲୁନି, ସପୋର୍ଟ କଲୁନି, ଏସବୁ କଥା ମୁଁ ତୁମକୁ ଫାଷ୍ଟ ମୁଁ ସବୁ କଥା କହିଦେଇଛି, କ'ଣ ହେଇଛି କ'ଣ ନାହିଁ। ତ ମୁଁ ଏଇଠି ଗୋଟେ କଥା କହୁଛି, ଆମେ ଷ୍ଟୋରି ପକେଇଲୁନି ବୋଲି ସେଥିପାଇଁ ତମେ ଆମ ଆଇଡି ବ୍ୟାନ୍ କଲ କି? अरे बाप रे, ये तो धोती खोल रहा है। ଆଁ, ତମ ଖାସ୍ ଲୋକ ସେଥିପାଇଁ ଆଇଡି ବ୍ୟାନ୍ କରେଇଲେ? ହଁ, ହେଇଥିବ ଆଉ, ଜଣାପଡ଼ୁଛି ଆଉ। ନାନୀ, ତମ ଗୋଡ଼ ତଳେ ପଡୁଛି ମୁଇଁ। ତୋ ଗୋଡ଼ ତଳେ ପଡୁଛି, ମତେ ଆଉ କଲ ବଲ କରନି ଲୋ। ଦୟାକରି ଏଇ ଯେଉଁ ବେକାରିଆ କଥାବାର୍ତ୍ତା କରିକି ଭିଡ଼ିଓ ଆଣନି, ହେଲା କି? ମୋତେ ଏଇ ଯେଉଁ ବେକାରିଆ କଥାରେ ପଶାଅନି, ଆଉ ଲୋକଙ୍କ ଆଗରେ ବି ଏତେ ଭଲେଇ ହୁଅନି। ତମ ଗୋଡ଼ ତଳେ ପଡ଼ୁଛି। ଆଉ ଯଦି ସତରେ ମାନେ କିଛି ଭିଡ଼ିଓ ଆଣିବାର ଅଛି, ତ ମୁଁ ଆଉ ଥରେ କହୁଛି, ପ୍ରୁଫ୍ ସହିତ ଆଣ, ନା କି ଭ୍ୟୁ ପାଇଁ ଆଣ। ଆଉ ଯଦି ତୁମ ପାଖରେ କିଛି ପ୍ରୁଫ୍ ହିଁ ନାହିଁ, ତ ସତ କଥା କହିଦିଅ। ଆଉ ଏମିତି ଲୋକଙ୍କ ମୁଣ୍ଡ ଖାଅନି ବେକାରିଆ ଭିଡ଼ିଓ ଆଣି, ହେଲା? ତମେ ତୁମର ଯେମିତି ଭିଡ଼ିଓ ଆଣୁଥିଲ ଆଗରୁ, ସେଇ ଭିଡ଼ିଓ ଆଣ, ନା କି ଯେଉଁ କଣ୍ଟ୍ରୋଭର୍ସି ଭିଡ଼ିଓ କିଛି ଆଣନି। ଯଦି ତୁମେ ଏଇ କଣ୍ଟ୍ରୋଭର୍ସିରେ ପଶିଲ, ମୁଁ ଯଦି କଣ୍ଟ୍ରୋଭର୍ସି ଷ୍ଟାର୍ଟ କରିବି ନା, ତାହେଲେ କେବେ ଏଣ୍ଡ ହିଁ ହେବନି। ଏଇଟା ମନେ ରଖିଥାଅ। ତ ମୁଁ ଆଗରୁ ବି କହିଥିଲି, ଆଜି ବି କହୁଛି, ଖାଣ୍ଟି ଅନୁଗୁଳିଆ ଭାରି ଗଣ୍ଡଗୋଳିଆ, ଦେଖିକି। ହାଁ। ଧନ ପଟି ଜାମୁଇ ଖାଣ୍ଟି ଅନୁଗୁଳିଆ। ଏ କିରା କହୁଛୁ? ହେରା ପଟି ଜାମୁଇ ଖାଣ୍ଟି ଅନୁଗୁଳିଆ।